ନମସ୍କାର। ଓଡ଼ିଆ ବିଦ୍ୟାଳୟରେ ଆପଣ ସମସ୍ତଙ୍କୁ ସ୍ୱାଗତ। ହାଏରେ କି ପ୍ରେମ, ଏକା ସାଙ୍ଗରେ ଦୁଇ ଜଣଙ୍କୁ ବିବାହ ହୋଇଗଲେ ଯୁବକ। କୁହାଯାଏ ପ୍ରେମ ଅନ୍ଧ, ଏଠି ହିଁ ସତରେ ପ୍ରେମ ସତରେ ଅନ୍ଧ, ସେଥିରେ ପୁଣି ଅନଲାଇନ୍ ପ୍ରେମ କଥା କହିଲେ ନ ସରେ। ଲୋକମାନେ ଗୋଟିଏ ସ୍ତ୍ରୀକୁ ଏଠି ସମ୍ଭାଳି ପାରୁନାହାନ୍ତି, କିନ୍ତୁ ଏଠି ଜଣେ ଯୁବକ ଦୁଇ ଦୁଇ ଜଣ ଯୁବତୀକୁ ଅନଲାଇନ୍ ଜରିଆରେ ପ୍ରେମ କରି ବାହା ହୋଇଛନ୍ତି। ଏଭଳି ହିଁ ଆଶ୍ଚର୍ଯ୍ୟ ଘଟଣା ଘଟାଇଛନ୍ତି ଏହି ଯୁବକ। ଭଲ ପାଇ ବା ହୋଇଛନ୍ତି ଏହି ଯୁବକ ଦୁଇ ଜଣଙ୍କୁ। ଦୁଇ ଜଣ ଯୁବତୀଙ୍କ ନାମ ହେଉଛି ଉଷାରାଣୀ ଓ ସୁରେଖା। ହୋଇଥିଲା ବେଳେ ସେ ଦୁହେଁ ଡିଗ୍ରୀ କଲେଜରେ ପଢ଼ୁଥିଲେ। ଗତ 4 ବର୍ଷ ଧରି ଯୁବକ ଜଣକ ଏହି ଦୁଇ ଯୁବତୀଙ୍କୁ ପ୍ରେମ କରିଆସୁଥିଲେ, ତେବେ ଏହି ବି ବହୁ ବିବାହକୁ ଅନୁମତି ଦେଇନଥିଲା ବେଳେ ଏମାନେ ବାଧ୍ୟ ହୋଇଥିଲେ ବାହା ହେବାକୁ, କାରଣ ଭଲ ପାଉଥିଲେ। ଏଭଳି ପରିସ୍ଥିତିରେ ଯେଉଁ ଯୁବକ ଜଣକ ରହିଛନ୍ତି, ବାହାଘରକୁ ନେଇକି ଘରେ କହିବାରୁ ପ୍ରଥମେ ରାଜି ହୋଇନଥିଲେ ଘର ଲୋକ, କିନ୍ତୁ ତାପରେ ସମସ୍ତେ ରାଜି ହୋଇଥିଲେ। ଦୁଇ ଜଣ ଯୁବତୀ ମଧ୍ୟରୁ ଯୁବକକୁ ବାହା ହେବାକୁ ଚାହୁଁଥିଲା ବେଳେ ଗୋଟିଏ ସ୍ୱାମୀଙ୍କୁ ନେଇ ସେମାନଙ୍କର କୌଣସି ଅସୁବିଧା ନଥିବା ସେମାନେ କହିଛନ୍ତି। କାରଣ ଏହି ଘଟଣାଟି ଘଟିଛି ତେଲେଙ୍ଗାନାର ଘନପୁର ଗାଁର। ଅର୍ଜୁନ ନାମକ ଜଣେ ଆଦିବାସୀ ଯୁବକ ଏକା ସାଙ୍ଗରେ ଦୁଇ ଜଣ ଯୁବତୀକୁ ପ୍ରେମ କରୁଥିଲେ, ଆଉ ଦୁଇ ଜଣ ଯୁବତୀ ବାଧ୍ୟ ହୋଇଥିଲେ ବାହା ହେବାକୁ, କାରଣ ସେମାନେ ଜିଦି ଧରିଥିଲେ ବାହା ହେବାକୁ, ଆମେ ଭଲ ପାଉଛୁ ମାନେ ବାହା ହବୁ। ତାପରେ ଏଇ ଯୁବକ ଜଣକ ଯେଉଁ ଅର୍ଜୁନ ରହିଛନ୍ତି, ତ ଆସିକି ଘରେ ହିଁ କହିଥିଲେ। ଘର ଲୋକ ପ୍ରଥମେ ରାଜି ନ ହୋଇଥିଲେ ବି ପରେ ରାଜି ହୋଇଥିଲେ, ଆଉ ପୁରା ଧୁମ୍ଧାମ୍ରେ ସେ ଦୁଇ ଜଣଙ୍କର ବାହାଘର ହୋଇଥିଲା ଗାଁ ଦାଣ୍ଡରେ। ନିଶ୍ଚିତ ଭାବରେ ଆମେ କହିପାରିବା ବର୍ତ୍ତମାନ ସିଚୁଏସନ୍ରେ ଗୋଟେ ସ୍ତ୍ରୀ ସମ୍ଭାଳିବା ଲୋକଙ୍କ ପକ୍ଷରେ ଅସମ୍ଭବ ହୋଇପାରୁଥିଲା ବେଳେ ଏଠି ଜଣେ ଯୁବକ ଦୁଇ ଦୁଇ ଜଣଙ୍କ ବାହାକୁ କେମିତି ମ୍ୟାନେଜ୍ କରିବେ। ନିଶ୍ଚିତ ଭାବରେ ଆପଣମାନଙ୍କୁ କେମିତି ଲାଗୁଛି ଆପଣ ନିଶ୍ଚିତ ଭାବରେ କମେଣ୍ଟ କରନ୍ତୁ। ତା ସହିତ ଏମିତି ଡେଲି ଡେଲି ନୂଆ ନୂଆ ଅପଡ଼େଟ୍ ପାଇବା ପାଇଁ ଓଡ଼ିଆ ବିଦ୍ୟାଳୟ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରହୁଛି, ନମସ୍କାର।